ସମସ୍ତଙ୍କୁ ପ୍ରଣାମ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷର ଭାଗ୍ୟ ମଣିଷ ନିଜେ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାର ଫଳ ତୁମକୁ କାଲି ମିଳିବ ଏବଂ ଆଜି ତୁମ ଭାଗ୍ୟରେ ଯାହା ଅଛି ତାହା ପୂର୍ବର କର୍ମ ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ, ସମସ୍ତଙ୍କୁ ହସାଅ। ହସେଇ ନ ପାଇଲେ କଣ୍ଡେଇବନି, ଭଲ ନ ପାଇଲେ ଘୃଣା କରିବନି, ଖୁସି ନ ଦେଇ ପାଇଲେ ଦୁଃଖ ଦବନି, ସାଥୀ ନ ହେଇ ପାଇଲେ ଶତ୍ରୁ ହବନି। ଆମେ କିଛି ନେଇକି ଆସିନେ କି କିଛି ନେଇକି ଯିବାନି, ବାସ୍ ସମସ୍ତଙ୍କ ସହିତ ଭଲରେ ହସ ଖୁସିରେ ଜୀବନ କାଟିବାକୁ ପଡିବ। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ତେଣୁ ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ। ରହୁଛି, ଜୟ